ରାଗ ଏମିତି ଗୋଟେ ଜିନିଷ ଯାହା ଆସିଲା ବେଳେ ଏକା ଆସିଥାଏ, କିନ୍ତୁ ଯିବା ବେଳେ ମଣିଷର ବିବେକ, ବୁଦ୍ଧି, ସମ୍ମାନ ସବୁକିଛି ସାଥିରେ ନେଇଯାଇଥାଏ। ଯେତେବେଳେ ମନୁଷ୍ୟର ଅନ୍ତର୍ନିହିତ ଚେତନା ସୁପ୍ତ ଅବସ୍ଥାକୁ ଚାଲିଯାଏ, ସେତେବେଳେ ସେ ପଶୁତୁଲ୍ୟ ବ୍ୟବହାର ପ୍ରଦର୍ଶନ କରେ। ତେଣୁ ଅନ୍ତର୍ନିହିତ ଚେତନାକୁ ସର୍ବଦା ଜାଗ୍ରତ କରନ୍ତୁ। ଜୀବନରେ ଲକ୍ଷ୍ୟ ସ୍ଥିର କରିବା ବଡ଼ କଥା ନୁହେଁ। ବଡ଼ କଥା ହେଲା ସେ ଲକ୍ଷ୍ୟର ପ୍ରାପ୍ତି ପାଇଁ ନିଜ ଉପରେ ଆସୁଥିବା ବାଧାବିଘ୍ନର ସମ୍ମୁଖୀନ ହୋଇ ଲକ୍ଷ୍ୟ ପଥରୁ ବିଚ୍ୟୁତ ନ ହେବା। ରାଗ ଅଭିମାନ ଛାଡ଼ି ନିଜ ରାସ୍ତାରେ ନିଜେ ଆଗେଇ ଚାଲନ୍ତୁ, କାହିଁକି ନା ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇଦେବ ତାହା କେହି ଜାଣିନାହାନ୍ତି।